ସେମାନେ ଖସିଗଲେ ଗଜିଗଲେ ଗଜିଗଲେ ଇସି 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 ଗଲା ପ୍ରଭାତ ଗଲା ଇସି ଇସି ହେ ଭଗବାନ ପ୍ରଭାତ ଅଛି ହରି ନମ ଅଛି ପ୍ରଭାତ ସିନା କ୍ୟାମେରା ହଁ ପ୍ରଭାତ ହରି ନମ ଅଛି हाथी भी वाला हाथी दीदो बुडी दिबे हमर अरे हाथी देखो ताको केम शेप करिया बे जाऊ अरे हमर बुडी दिबे ताको जोडी वाले रे पीछे पड़ पड़ पीछे पड़ पीछे पड़ भारी पीछे पड़ पीछे पड़ दीदो से पड़ गेल बात ये सब पड़ दीदो नहीं से जालाटा पके दे ठीक छता धर छता धर तमे छता धर दादा मोबाइल मार मोबाइल सी ए हे ओ सिकता इसी ए हाथी भी वाला हादी दे ताक इस रे दी जो ହରିନ୍ଦମର ପ୍ରଭାତ ଦୁଇ ଜଣ ବୁଡ଼ିବ ଭାସିଗଲେଣି ଭାସିଗଲେଣି ସେ ଜାଲ ନ ପକେଇଲେ ହବ ଧଇଲା ଧଇଲା ମୁଁ ଟିକେ ଦେଖେ ଧର ଧର କହୁଛି ଯାଉ ନା ତମେ କ'ଣ ଏଠି ଘୁଛ ଠିଆ ହେଇକି ଗାଁ ଦୌଡ଼ ଦୌଡ଼ ଭିତରକୁ ଭିତରକୁ ଜାଲ ଫାଲ ପକେଇ ଧରବେ ଆମ ଦୁଇଟା ଛୁଆଙ୍କୁ ନା ମ୍ୟାମ୍ ପ୍ରଭାତର ଇଆର ଅଛନ୍ତି ତମେ କୁଆଡ଼େ ଆସୁଛ ଆମେ ଦେଖିବା ଲୋକ କାହାକୁ ଛାଡ଼ିବ ତମେ କୁଆଡ଼େ ଆସୁଛ ଲୋକ ବାଡ଼ି ଆମେ ଦେଖିବାକୁ କେମିତି କେମିତି ବଞ୍ଚିବେ ବୋଲି ନା ରସି କେମିତି ପଡ଼ିବ କ'ଣ ହବ ଆଗରୁ ରେଡ଼ି ଜିନିଷ ତଳକୁ ଛାଡ଼ିକି ରଖୁଛନ୍ତି।